ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟିଏ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାନ ଜିଲ୍ଲା ସ୍ତରୀୟ ବିଜେଡ଼ି ଡିଜିଟାଲ କର୍ମଶାଳା ହୋଇଛି। ଜିଲ୍ଲା ମଙ୍ଗୱାଲ ପ୍ରଦ୍ୟୁମ୍ନ ତ୍ରିପାଠୀ ସଭାର ମଙ୍ଗ ଧରିଥିବାର ବେଲ୍କେ ବିଜୁ ଛାତ୍ର ମଙ୍ଗୱାଲ କରଣ ସିକନ୍ଦର ସହଯୋଗ କରିଛନ୍। ମୁଖିଆକୁ ନ ଭାବେ ବିଜେଡ଼ି ଏସ୍ଏମ୍ର ମୁଖ୍ୟ ସୁବ୍ରତ ଛାଟୋଇ ସମ୍ମାନିତ କୁନୁଆ ଭାବେ ସୁଜିତ ପାଲଟା ସିଂ ଯୋଗ ଦେଇକରି ଡିଜିଟାଲ ଉଦେ ରାଜ୍ୟ ସରକାରର ଲୋକହିତ ଯୋଜନା ପ୍ରଚାର ପ୍ରସାର ଆରୁ ମିଜ ଭୁଆଁ ବୁଲା କଥାକେ ବିରୋଧ ସାଙ୍ଗେ ଠିକ ତଥ୍ୟ ଦେବାର୍ ଲାଗି ବୁଝେଇଥିଲେ। ଇଠାନେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ବିଜେପୁର ଏମ୍ଏଲ୍ଏ ରୀତା ସାହୁ, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଯୁବାନ ନେତା ଭୋଜରାଜ ସିଂ ବରିହା, ଜିଲ୍ଲା ଆଇଟି ଜୋଟକ ସୁରେଶ ବାଗ ଆଦି ଦୁସରା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଛାତ୍ରମାନଙ୍କୁ ବୁଝେଇଛ। ଆଉ ଆମର ବିଜୁ ଜନତା ଦଳକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକେ ପଠାବାର ଅଛି। ଆମର ବିଧାୟକମାନଙ୍କର ଯେତେ ବି କାମ ହଉଛେ, ଯେତେ ବି ଆମର ଷ୍ଟେଟ ଆଡୁ ଯେତେ ସବୁ ଆସୁଛେ, ସେଟାକେ ଆମେ କେନ୍ତା ପ୍ରୋଜେକ୍ଟ କରମା ସେଟା ଆମକୁ ଧ୍ୟାନ ଦେବାର ଅଛି। ମୁଇଁ ଛୋଟ ଛୋଟ ଏକ୍ସାମ୍ପଲ ମାନେ ଦେବାର ଲାଗି ଚାହୁଁଛେ। କାଣା ହଉଛେ କି ଜମ୍ମୁ ଆଣ୍ଡ କାଶ୍ମୀରର କେସ୍ ନିଅ, ଜମ୍ମୁ ଆଣ୍ଡ କାଶ୍ମୀରରେ କ'ଣ ହେଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଉମର ଅବଦୁଲ୍ଲା ଯେତେବେଳେ ଥିଲେ ସେତେବେଳେ ଅଟଲ ଟନେଲ ଯେଉଁଟା ଆଜି ବନିଛି ସେଟା ସେତେବେଳେ ପ୍ରୋଜେକ୍ଟ ପାସ୍ ହେଇଥିଲା, ଆଉ ବହୁତଟେ ପ୍ରୋଜେକ୍ଟ ପାସ୍ ହେଇଥିଲା। ଏଇ କ୍ରେଡିଟ୍ କିଏ ନେଲା ଆଜି ଭାଇମାନେ କ୍ରେଡିଟ୍ କିଏ ନେଲା ମୁଁ ବଜାଉଛେ, ବିଜେପି ବାଲେ କ୍ରେଡିଟ୍ ନେଲେ, କେନ୍ତାକି କ୍ରେଡିଟ୍ ନେଲେ, ସୋସିଆଲ ମିଡ଼ିଆ ପୋଷ୍ଟ କରିଦେଲେ ଏଇଟା ଆମେ ପାସ୍ କରିଛୁ, ଆମର ଗୋଟେ ଫଣ୍ଡିଂ ହେଇଛେ। ଲେକିନ ଯେ ନ୍ୟୁଜ ଦେଖୁଥିଲେ ଅମର ଅବଦୁଲ୍ଲାର ଗୋଟେ ଇଣ୍ଟରଭ୍ୟୁ ଥିଲା, ତ ସେ ଜିନିଷ ମାନକେ ଆମେ ଫ୍ୟାକ୍ ମାନଙ୍କୁ ସବୁ ଫ୍ୟାକ୍ସ ଆଉ ଫିଗର ମାନଙ୍କୁ ସବୁ ମାନଙ୍କୁ ନେଇକରି ଆମେ ଯଦି ଆମେ ପ୍ରୋଜେକ୍ଟ କରିପାରିଲା ଆଉ ବିଜେପିର ଦୁର୍ନୀତିକେ ସବୁବେଳେ ଦେଖେଇ ପାରିଲା ବୋଲେ ଆମେ ବହୁତ ଆଗକେ ଯାଇପାରିଲା। ଆଉ ଗୋଟେ ଜିନିଷ ଆମର ଯେତେ ଯାଇଥିବେ ଓଡ଼ିଶା, ଆମର ନବୀନ ପଟ୍ଟନାୟକ ମାନ୍ୟବର ନବୀନ ପଟ୍ଟନାୟକ ଅଣ୍ଡରରେ ରୋଡ କନଷ୍ଟ୍ରକ୍ସନରେ ଏକ ନମ୍ବର ସେ ଇଣ୍ଡିଆରେ ଦେଖବାର୍ତ୍ତେ। ଆଉ ଗୋଟେ ଆଜିକାଲି ବହୁତ ଟ୍ରେଣ୍ଡିଂରେ ଅଛି, ଆମର ୟୁଥରେ ଟ୍ରେଣ୍ଡିଂରେ ଅଛି, ସେଟା ହଉଛି ମିମ୍ ମାନେ, ଥ୍ରୁ ମିମ୍ ୱି କ୍ୟାନ୍ ଅଚିଭ୍ ଏନିଥିଙ୍ଗ। ମିମ୍ ଦେଖୁଛନ୍ ଆଜିକାଲି ବିକଜ ୱି ଆଜ୍ ୟୁ ଏଞ୍ଜୟ ମିମ୍, ମିମ୍ ଆମେ ସବୁ ଏଞ୍ଜୟ କରୁ, ସ୍କ୍ରୋଲ କରତେ ଯାଉ, ଏଞ୍ଜୟ କରତେ ଯାଉ, ତ ସେ ଜିନିଷଟା ଆମେ ବି ଗୋଟେ ଟିମ୍ ବନେଇକରି ସବୁ ଜାଗାରେ ଟିମ୍ ବନେଇକରି ମିମ୍ ମାନେ ଛାଡ଼ିକରି ମାନେ ଲୋକ ବି ଭଲ ଲାଗବାର କଥା ଆମେ ଯେଟା ପ୍ରୋଜେକ୍ଟ କରୁଛୁ, ତ ସେ ଥ୍ରୁ ବି ଆମେ ସେମାନଙ୍କୁ ଇନଫର୍ମେସନ ଦେଇକରି ଲୋକଙ୍କୁ ଆୱେର୍ କରିପାରୁ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛେ, ତ ସେଥିଲାଗି ଆମକୁ ଆଉ ଆକ୍ଟିଭ ହେଇକରି ସକଳ ଯେନ୍ ଆମର ବିଧାୟକ ମାନଙ୍କ ବିଷୟରେ ବିଜେପି ବୋଲି ଯେନ୍ ପୋଷ୍ଟ କରୁଛନ୍ ସେଟା ଆମେ କେନ୍ଦ୍ର ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟା ମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।